ଏ ଦେଶର ରାଜନେତା ମଦ ମାଂସ କୁକୁଡ଼ା ଦେଇ ସାରିଲା ପରେ ଯେତେବେଳେ ଜିତେ ଜିତିସାରିଲା ପରେ ଦେଶ ପାଇଁ ସେ କିଛି କରୁ ନ କରୁ ପ୍ରଥମେ ସେ ବୀର ଯବାନମାନଙ୍କର ପେନ୍ସନ୍କୁ ବନ୍ଦ କରିଥାଏ ଏ ରାଜନେତା ଏ ଦେଶ ପାଇଁ କିଛି କରୁ ନ କରୁ ଅର୍ଚ୍ଚନା ନାଗର ଉନ୍ନତି ନିଶ୍ଚୟ କରିବ ଶର୍ମିଷ୍ଟାର ଉନ୍ନତି ନିଶ୍ଚୟ କରିବ ଗୋବିନ୍ଦ ସାହୁ କଲେଜକୁ ଆଲିସାନ ବଙ୍ଗଳାରେ ପରିଣତ କରି ଲେଡିଜ୍ ହଷ୍ଟେଲରେ ନିଶ୍ଚୟ ରାତି ବିତେଇବ ଦେଶର ସମ୍ପତ୍ତିକୁ ଦିନ ଦିପହରେ ଲୁଟିବ ଚିଟ୍ଫଣ୍ଡ ଗତରୁ ଆରମ୍ଭ କରି ଖଣି ପାଣି ପର୍ଯ୍ୟନ୍ତ ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ ଶଙ୍କିରି ନାନୀର ନ୍ୟୁଜ ରୁମ୍କୁ ଆପଣମାନଙ୍କୁ ବିଶେଷ ଭାବରେ ସ୍ୱାଗତ ଆଜି ଏକ ସ୍ପର୍ଶକାତର ବିଷୟ ଉପରେ ଆଜି ଆଲୋଚନା କରିବି ପ୍ରଥମେ ଏ ଭିଡ଼ିଓଟିକୁ ଦେଖନ୍ତୁ ପ୍ରବଳ ବର୍ଷାରେ କେମିତି ନିଜକୁ ରକ୍ଷା କରିବା ପାଇଁ পাল বা পলিথিন জরি আশ্রয় নিয়েছেন এই জবান মানে এমানে দেশর জাগ্রত প্রহরী জগিবা জগিযোগ আমি মানে আজ শান্তি শু হলে আমার তাঁক করুছি এই প্রসঙ্গ উপরে আলোচনা করবি আজ্ঞা টিকি নিখ দেখুন এমানে অমিত শাহর পুব জয়শাহ নুহত ସେତେ ଭାଗ୍ୟବାନ ଭାବରେ ସେମାନେ ଜନ୍ମ ହୋଇନାହାନ୍ତି ଯେ ସବୁବେଳେ ଅନ୍ୟକୁ ପରିବାରବାଦର ଆକ୍ଷେପ କରି ନିଜ ପୁଅକୁ ବିସିସିଆଇର ସେକ୍ରେଟେରୀ କରି ବାହାଦୁରି ମାରୁଥିବା ଭାରତର ଗୃହମନ୍ତ୍ରୀର ଯୋଗ୍ୟ ପୁତ୍ର ବି ଏମାନେ ନୁହଁନ୍ତି କିମ୍ବା ସମ୍ପର୍କୀୟ ବି ନୁହନ୍ତି ଏମାନେ ହେଉଛନ୍ତି ଏ ଦେଶର ବୀର ଯବାନ ଏମାନେ ହେଉଛନ୍ତି ଏ ଦେଶର ଅନ୍ନଦାତାମାନଙ୍କର ପୁତ୍ର ଯାହାଙ୍କର ବାପ ମୁଣ୍ଡର ଝାଳ ତୁଣ୍ଡରେ ମାରି ଲୁହଲୋହୁକୁ ଏକାଠି କରି କଷ୍ଟ ଉପାର୍ଜିତ ଧନରେ କଷ୍ଟ ଉପାର୍ଜିତ ଶସ୍ୟରେ ଏ ଦେଶକୁ ଦାନା ଯୋଗାଉଛି ତାଙ୍କରି ପୁତ୍ର ଏମାନେ ଏମାନଙ୍କ ଦୁଃଖ ଦୁର୍ଦ୍ଦଶା ପାଖରୁ ଗୋଦି ମିଡ଼ିଆ ବହୁତ ଦୂରରେ ଖାଲି ଗୋଦି ମିଡ଼ିଆ ନୁହେଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବହୁତ ଦୂରରେ କେବଳ ଦୀପାବଳି ଆଉ ହୋଲି ହେଲେ ଯବାନମାନଙ୍କ ସହିତ ବିଭିନ୍ନ ପୋଜରେ ଫଟୋ ଉଠାଇବା ଗୋଦି ମିଡ଼ିଆ ଏବଂ ମୋଦିକୁ ଭଲ ଭାବରେ ଆସେ କିନ୍ତୁ অগ্নিবীর যোজনা আনি চারি বর্ষ পরে এমন না পেনশন না কিছু এমান চাকরি স্থায়িত্ব অনেশে নির্দিষ্ট নিশ্চিত ভবিষ্যৎ এমান এই ভবিষ্যৎ কু বন্দ করেদি ইগদি মিডিয়া আউটে ভালোভাবে দেখুন জাঁপারে এমনি কেউ নেতা মন্ত্রী শিল্পপতি মান যোগ্যতম পুত্র নুহ যে কেউ তোলিত শয্যার সুন্দরী রমণী সহ সম্ভবের মত হে ଏମାନେ ସେହି ହତଭାଗା ଚାଷୀ ବାପର ପୁଅ ଯେଉଁ ବାପ ନିଜର ବର୍ଷସାରା ପରିଶ୍ରମକୁ ବିକ୍ରି କରିବା ପାଇଁ ମଣ୍ଡିରେ ରାତାରାତି ଅନିଦ୍ରା ହୋଇ ନିଜ ଥାନକୁ ନିଜ ଗହମକୁ ଗଜାବ ହୋଇଥିବାର ଦେଖି ଲୋହ ଗଡ଼ଉଥିଲାବେଳେ ନିଜର ପୁଅଟି ସେତେବେଳେ ବର୍ଷା ଦାଉରୁ ନିଜକୁ ବଞ୍ଚିବା ପାଇଁ ପଲିଥିନ୍ରେ ନିଜକୁ ଗୋଡ଼େଇ ହୋଇ ଏ ଦେଶକୁ ଜାଗ୍ରତ ପ୍ରହରୀ ରୂପରେ ଜଗି ବସିଛି ଜଗିଛି ତା' ଦେଶକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବ କିନ୍ତୁ ତା ଦେଶ ଭିତରେ ଯେଉଁ ଆଭ୍ୟନ୍ତରୀଣ ଶତ୍ରୁ ଅଛନ୍ତି ତା କବଳରୁ ଏ ଦେଶକୁ ବଞ୍ଚେଇବ କିଏ ପ୍ରତ୍ୟେକ ଦିନ ହତ୍ୟା ଲଣ୍ଠନ ଧର୍ଷଣ ସବୁ କିଛି ଚାଲିଛି ବାହାରୁ ଜଗିଲେ କ'ଣ ହେଉଛି ଭିତରେ ଧାନ ପରା ଜଉଆ ଲାଗିଛି ଫଳିବ କେମିତି ଆଜି ପବିତ୍ର ଦୀପାବଳି ଆମେ ସମସ୍ତେ ଘରେ ଆଜି ଖୁସି ହେଉଛନ୍ତି ଦୀପ ଜାଳୁଛନ୍ତି ପୂଜା କରୁଛନ୍ତି ବାଣ ଫୁଟାଉଛନ୍ତି ଥରେ ଭାବିଲେ ମାଇନସ୍ ପଇଁତିରିଶ ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ସିଆଚିନରେ ଏହି ସମୟରେ ଭାରତର ଯବାନ କେମିତି ଅବସ୍ଥାରେ ଥିବ କ'ଣ କରୁଥିବ ସେ ଦୀପଟେ ଜାଳିଛି କି ନାହିଁ ଆମେ କେବେ ବୁଝିବାକୁ ଚେଷ୍ଟା କରିନାହାନ୍ତି କି ଜାଣିବି ନାହାଁନ୍ତି କୁସ୍ସିତ ରାଜନୀତିର ରାଜନେତାମାନଙ୍କର କୁଶ୍ଷିତ ଚିନ୍ତାଧାରାକୁ ଥରେ ଦେଖନ୍ତୁ ଦେଶ ପାଇଁ ଏତେ ପରିଶ୍ରମ କରୁଥିବା ବୀର ଯବାନମାନଙ୍କର ପେନ୍ସନ୍କୁ ବନ୍ଦ କରିଦେଇଛି ଏ ମୋଦି ସରକାର ଅଗ୍ନିବୀର ହେବେ ଚାରି ବର୍ଷ ପାଇଁ ଯିବେ ତାପରେ ତାଙ୍କର ଜବ୍ର ସାର୍ଟାନିଟି କିଛି ନାହିଁ ପେନସନ୍ ବି ନାହିଁ କିଛି ପଇସା ଧରିବେ ଘରକୁ ଆସି ପୁଣି ବେକାର ହେବେ କେଉଁଠି ପାନ ଦୋକାନ କରିବେ ନହେଲେ କେଉଁଠି ଆଉ କ'ଣ କରିବେ ଯଦି ଚାରି ବର୍ଷ ଭିତରେ ସେମାନଙ୍କର ମୃତ୍ୟୁ ହୋଇଗଲା ଏ ଦେଶକୁ କିଛି ଫରକ ପଡ଼ିବନି କି ଏ ନେତା ଦେଶକୁ ଫରକ ନିଶ୍ଚୟ ପଡ଼ିବ ଦେଶ ଗୋଟିଏ ତାର ଯୋଗ୍ୟ ସନ୍ତାନକୁ ହରାଇଲା ସେଥିପାଇଁ ଦେଶ ନିଶ୍ଚୟ କାନ୍ଦିବ ଏ ଜନସାଧାରଣ ନିଶ୍ଚୟ କାନ୍ଦିବେ କିନ୍ତୁ ଏ ଦେଶର ନେତାଙ୍କୁ କିଛି ଫରକ ପଡ଼ିବନି ସେ ଆର୍ମି ମରିଗଲା ପରେ ତା ସ୍ତ୍ରୀ କିମ୍ବା ତା ମାଆ କିମ୍ବା ତା ପରିବାର ବର୍ଗ ପଇସା ଦୁଇଟା ପାଇବା ପାଇଁ ଅଫିସରୁ ଅଫିସ୍ ପ୍ରବଳ ଦୌଡ଼ିବେ କାହାକୁ ଲାଞ୍ଚ ଦେବେ କାହାକୁ ଘୋଷ ଦେବେ केबे कोन मिलिवो एक्सपेंशन मनी तार के छि ठीक ठीक करा नै हमर देशर सिस्टम किंतु ए देशर राजनेता मद मांस कुकुडा दे सालला परे जेते बेले जीते जीति सालला परे देशो पई से किछि करू न करू प्रथमे से वीर जवान मानंकर पेंशन को बंद करथाय ए राजनेता ए देश पई करू न करू अर्चना ना उन्नति निश्चय गरमिष्टार उन्नति निश्चय गरोबिन्द साहु कलेज को अलिसन बङ्गार परिणत करी गरिडिज हस्टेल्ल निश्चय राति बितब देश र सम्पत्तिको दिन दीपहर लुटि चिटफन्ड कति आरम्भी खणिपा पर्यन्त गङ्गा जोजना नमामी गङ्गे पाखुरु आरम्भक ए आडभटाइजमेन्ट पर्यन्त सबै क्षेत्रले लुटिचलब कि ମାସିକ ତାର ଲକ୍ଷେ ଟଙ୍କା ଦରମା କେବେ ଅଣ୍ଟିବ ନାହିଁ ସେ ଦାବି କରିବ ମୋର ଦରମା ବଢ଼ୁ ପୁଣି ଦାବି କରିବ ମଲା ପର୍ଯ୍ୟନ୍ତ କୌଣସି ରାଜନେତାର ପେନସନ୍ ନ କମୁ କିନ୍ତୁ ଦେଶ ପାଇଁ ସହିଦ ହେଉଥିବା ବୀର ଯବାନଙ୍କର ପେନସନ୍ ନ ରହୁ ଧନ୍ୟ ଧନ୍ୟ ଏ ପ୍ରକାର ରାଜନୀତି ଧନ୍ୟ ଏ ପ୍ରକାର ଚିନ୍ତାଧାରା ଏପଟେ ପୁଅ ଦେଶ ପାଇଁ ଲଢ଼େଇ କରିବ ଦେଶ ପାଇଁ ସହିଦ ହେବ ତାର ନିଜର ହକ୍ଟେ ପାଇବନି ଖରା ବର୍ଷା ଶୀତ କାକର ସବୁ କିଛି ସହିବ ସେପଟେ ତାର ବାପ ମୁଣ୍ଡ ଝାଳ ତୁଣ୍ଡରେ ମାରି ବର୍ଷ ସାରା ନିଜର ଲୁହଲୋହକୁ ଏକାଠି କରି କମାଇଥିବା ଶସ୍ୟ କ୍ଷେତ୍ରକୁ ବା ଶସ୍ୟ ଖାଦ୍ୟଶସ୍ୟକୁ ସେ ବିକ୍ରି କରିପାରିବନି ମଣ୍ଡିରେ ପଡ଼ି ପଡ଼ି କଚା ହେବ ଏଇଠି ମୋର ଗୋଟିଏ ପ୍ରଶ୍ନ ସରକାରଙ୍କୁ ତା ସହିତ ଜନସାଧାରଣଙ୍କୁ କଷ୍ଟ କରିବାର ଠିକା କେବଳ ଏଇମାନେ ନେଇଛନ୍ତି ଜଣେ ବିଲରେ ଖଟିବ କିଷାନ ଆଉ ତା ପୁଅ ଯାଇ ବର୍ଡ଼ରରେ ଶତ୍ରୁ ବିରୁଦ୍ଧରେ ଲଢ଼ିବ ଯବାନ ଆଉ ବାକି ଲୋକ କେବଳ ଏ ଦେଶରେ ରହିକରି ଏ ରାଜନେତା ପୁଞ୍ଜିପତି କୋଟିପତି ଏମାନେ ଦେଶରେ ରହିକି କେବଳ ବିଳାସବ୍ୟସନ କରିବେ ଦେଶକୁ ଲୁଟିବେ ଇଏ କି ପ୍ରକାର ବ୍ୟବସ୍ଥା ଥରେ ଚିନ୍ତା କରନ୍ତୁ ଏ ଦେଶଟା କ'ଣ କେବଳ ସେଇ ଦୁଇ ଜଣଙ୍କର ସେଇମାନେ ଖଟିବା ପାଇଁ ଠିକା ନେଇଛନ୍ତି ଆଉ ବାକି ଲୋକ କେବଳ ବସିକି ଖାଇବେ ଅଏସ୍ କରିବେ ଏଇଟା ଏକ ସର୍ବସାଧାରଣରେ ପ୍ରଶ୍ନ ମୁଁ ବାଢ଼ୁଛି ଆଜି ଦଳମତ ନିର୍ବିଶେଷରେ ଥରେ ଚିନ୍ତା କରନ୍ତୁ ଆଉ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦିଅନ୍ତୁ ମୁଁ ଯାହା କହିଲି ଠିକ୍ କହିଲି ନା ଭୁଲ କହିଲେ ଯଦି ଗଣତନ୍ତ୍ର ସମସ୍ତଙ୍କୁ ସମାନ ଅଧିକାର ଦେଇଛି ତାହେଲେ ଏ ପାର୍ଶିଆଲିଟି କ'ଣ ପାଇଁ ए पतरार कमे सुवर्णी भात थिला बेला आउ जे माटी गुढैक भात खाऊँ कणतन्त्र शासन जहा जहाँपरे कथा ताम कहीं काहीँक लोक मैले आज दल दल होइक दलुआइ दल प्रेम र एम अन्ध है ठिक के भुल के जाप सबैबेला साधारण लोकटे को चेष्टा क आउ सम म एपि जोर देउ कारण साधारण लोकटे है तम कहाँको डर निक खातिर जिसि दलको पलै गा दल र मुखिया कसरी अन्याय कमे केही कहीपर नै काहीँक मुंडटा तमटा सेटि તમે દળુઆઈ જાયન જે તમ મુન્ડે પીકી છો આઉ નિજર સ્વાધીન મૂલ્યબોધ તમે ભૂલી છો ભારતર સ્વાધીનતા કેવળ પતાકા ઉડે બુન્દી ખાઈદે શેસ આ પાકિસ્તાન મેચ હેલે ભારત માતા કી આ પ્રકાર એ દેશવાસી के बुझि के बुझि यी स्वाधीनताप इङ्ग्रेज मरुद्धले लडै करि जो सहिद है जो मैले निज रक्त बो रक्तर मूल्य ए देशवासी के बुझि ए असमाहित गुड़ी असमाहित प्रश्न र उत्तर आशा करी। રહુચી નમસ્કાર જય જગન્નાથ જય માતાની પૂર્ણ દેખાવા સંતા અધ્યાય રહુચી રૂમ રો સંકેરી નાની